ପାଖେଇ ଆସୁଛି ଘୋଷଯାତ୍ରା, ଏଥିଲାଗି କରୋନା କଟକଣା ଭିତରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ବିଶ୍ୱକର୍ମାମାନେ ପନ୍ଦାରୀ ଓ ବଳା ଅନୁକୂଳ କରି ଚକରେ ଲଗାଇ ସାରିଛନ୍ତି। ଏଥିସହିତ ପଇରେ ବିନ୍ଧ କାମ ଚାଲିଛି। ଭୋଇ ସେବକ ବିଲେଇ ବାଡ଼ିଆ ପଦ୍ଧତିରେ ଅର ଓ ପଇକୁ ସଂଯୋଗ କରୁଛନ୍ତି। ଯନ୍ତ୍ରାପଟାରେ ପଡ଼ି ତୁମ୍ବ ସହିତ ଅର ସଂଯୋଗ ବା ସିଙ୍ଗଡ଼ା ବାଡ଼ିଆ ହୋଇ ପଇକୁ ବିନ୍ଧ କରାଯାଉଛି। ପରେ ପରେ କଳସା କରାଯାଇ ପଇକୁ ବାନ୍ଧିଣୀ କରି ଚକ ପ୍ରସ୍ତୁତ ହେଉଛି। ରଥଖଳାରେ ଚିରଟ ହୋଇ ଜଳଯନ୍ତ୍ର ଓ ଗୁଜ କାଠଗୁଡ଼ିକ ପହଞ୍ଚିଛି। ଗୁଜ ହେଉଛି ରଥର ସୁରକ୍ଷା କବଚ। ରଥ ନିର୍ମାଣରେ ବର୍ତ୍ତମାନ 166 ଜଣ ସେବକ ଲାଗିଛନ୍ତି।